ବର୍ଷାରେ ଭିଜି ଡ୍ୟାମ୍ର ସ୍ଥିତି ଯାଞ୍ଚ କଲେ ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ। ବର୍ଷାରେ ଭିଜି ବେଟବର ଡ୍ୟାମ୍ ପରିଦର୍ଶନ କଲେ ରଣପୁର ବିଧାୟିକା ସୁରମା ପାଢ଼ୀ। ଲୋକଙ୍କ ସ୍ୱାର୍ଥ ନିହିତ କାମ ଆଗରେ ବାଧା ସାଜି ପାରିଲାନି ବର୍ଷା। ପ୍ରବଳ ବର୍ଷା ସତ୍ତ୍ୱେ ଖାତିର ନକରି ଲୋକଙ୍କ ସହ କଲେ ଆଲୋଚନା। 1978 ମସିହାରେ ରଣପୁର ବ୍ଲକର ବନ୍ଧମୁଣ୍ଡା ପଞ୍ଚାୟତରେ ନିର୍ମାଣ ହୋଇଥିବା ବେଟବର ଡ୍ୟାମ୍ କାଳକ୍ରମେ ମାଟିରେ ପୋତି ହୋଇ ଜଳଧାରଣା କ୍ଷମତା ହ୍ରାସ କରିଥିଲା। ଫଳରେ ଡ୍ୟାମ୍ ଉପରେ ନିର୍ଭର କରୁଥିବା 7 ପଞ୍ଚାୟତର ଲୋକେ ଚାଷ କାର୍ଯ୍ୟ କରିବାରେ ଅସୁବିଧା ଭୋଗୁଥିଲେ। ରଣପୁର ବିଧାୟିକା ତଥା ବାଚସ୍ପତି ସୁରମା ପାଢ଼ୀ ଡ୍ୟାମ୍ର ସ୍ଥିତି ଯାଞ୍ଚ କରିବା ପରେ ଚାଷୀଙ୍କ ମନରେ ଖୁସିର ଲହରୀ ଖେଳି ଯାଇଛି। ଚାଷୀମାନେ ପୁନର୍ବାର ନିଜ ଜମିରେ ସୁନାର ଫସଲ ଫଳାଇ 2 ପଇସା ଲାଭ ଆଶରେ ରହିଥିବା ବେଳେ ଖୁବ୍ ଶୀଘ୍ର ଡ୍ୟାମ୍ର ପୁନରୁଦ୍ଧାର କରାଯିବ ବୋଲି କହିଛନ୍ତି ବାଚସ୍ପତି। ବ୍ୟୁରୋ ରିପୋର୍ଟ, ଲୋକ ଖବର।